हेलो हेलो निश्चय से सुमि सिंह ही थी। हेलो सहित खेलु कौन ली चीज तुम्हें पछपटे मो रूम रु किसी चोरी करके आन तो तुमको मुझे पचारा कि कौन कहीं सब किचन रे सुंदर देखा जाए आपण रूम रे नुह देखु अबा संपर्क और बयस मुण बहुत छोट हेले जहाँ भी आपण को कहवाक चाहिए आपण प्लीज से सबू कथा को खराब भावे तार कि अलग अर्थ बाहर करे ये सब डबा आणिक लुचेवा मत हैरान करने मिछ विवाह विधि बनवा ये सब हूँ पिलाड़ी आम अनु आंतरा को भी मुझे पिलाड़ी आम कर देखनी आपण ये पिलाड़ी आम कौ शिखिले आंटी तो आपण को यह सब जमार भी शिखे नए आंटी माने मो शाशु कहीं एमती संस्कार जमार भी नथिबो आपण मत भूल बुझे किंतु मु आपण किसी योग आ प्राणायाम वीडियो सेंड करी आपण से सब देखिए आपण को मन शांत रहिबो आपण को नेचर भी टिके चेंज हो आपण मत हैरान पकेबा हलदी डबा और लुण डबा लुचे दे काली सकाळे आपण मो फोन भी लुचाई देवे अपा मोर आपण को गोटे छोट अनुरोध आपण प्लीज रखिबे आपण ना आपण ना बाहा हे जानतु आपण जत गोटे फैमिली लाइफ को मेंटेन करेंगे सेते बेले आपण को माइंड आउ मेंटालिटी स्टेबल आपण सेते बेले परिवार आउ परिवार लोकों मूल्य बुझिपारे निजर जिते बड़े गोटे परिवार हब सेते बेले आपण को मानसिक शांति मिल
प्रियांशु आमे नूडल्स ऑर्डर करबा कि प्रियांशु तमे खाली 2 मिनिट वेट करो मो नूडल्स बनौ छी प्रियांशु कोन बाबू जो तुमको नूडल्स भलो लागे ने कि अच्छा मु तुम पे क्रोइसा ऑर्डर कर देबी ओके वेटर गुटे क्रोइसा आ गुटे नूडल यस मैम थैंक यू प्रियांशु कौन भावुछ तमें नहीं मैम किसी भी नुह कौन तू से मन को देखा तो से पुओ से झियो को किमती स्नेह रे खुआई दउ छी इमती लागो छी एज इफ दे आर मेड फॉर ईच अदर ना मैम आपण ए सब कथा को भी नोटिस करी परंतु काहे की मु ये कथा नोटिस करी परबिनि नहीं नहीं मो कहिबार कथा से नथिला अब मु भाबुतली बोधे आपण ए सब कथा केबे नोटिस करि परंदनी तमे मते बोधे ठीक से बुझी पारलनी प्रियांशु सत्ते राज्य पर तो बुझी पार लने मैं इम्ती बिहेव कौन पिंग करती हूँ भाउजो मु तुमको जो खबर देबी ना तुम सुनला पर ठीक मो भले बहुत खुशी हो अच्छा अच्छा कौन से खुशी खबर ता अच्छा जदि मु एबे कहिबी जे तुमको बाघर रो कोनसी विधि विधान मानिबा दरकार नहीं ताहले तुम जे भाई को मु देखे दबो ना माने सेमती किमती हबो अंतरा एबे तो आउरी गोटे दिन बाकी अछि ना जो विवाह विधि पूर्ण हबो पई तुम्हें दुई जन भी से पूजा कर तार विधि ये बतईदेवि ये पूजा सर प्रियांशु आ प्राप्ति परस्पर को देखिपर कौन है भौज
ତମେ ଏ ଖବର ଶୁଣି ଖୁସି ନୁହଁ କି? ପ୍ରିୟାଂଶୁ, ମୋତେ ଲାଗୁଛି ବୋଧେ ତମକୁ ମୋ ବିଷୟରେ ଜାଣିବା ପାଇଁ ଟିକେ ବି ଇଣ୍ଟରେଷ୍ଟ ନାହିଁ। ମ୍ୟାମ୍, ଆକ୍ଚୁଆଲି କଥା କ'ଣ କି, ମୁଁ ଭାଉଜ, ତମେ କିଛି କହିଲନି ଯେ ମୋ କଥା ଶୁଣି ତମେ ଖୁସି ନା ନାହିଁ? ଅନ୍ତରା, ତମର ଏତେ ସବୁ ଚେଷ୍ଟା ଦେଖିକି ମୋତେ ବହୁତ ଖୁସି ଲାଗୁଛି। ତମେ ମୋ ନଣନ୍ଦ ହେଇକି ମୋ ପାଇଁ ଯେତିକି କରୁଛ, ହୁଏତ ମୋ ନିଜ ଭଉଣୀ ଥିଲେ ବି ମୋ ପାଇଁ ଏତିକି କରିନଥାନ୍ତା। କାଇଁ, ମୁଁ କ'ଣ ତମ ଭଉଣୀ ନୁହଁ କି? ହେଲେ ମୁଁ ଗୋଟେ କଥା ବୁଝିପାରୁନି, ମୋ କଥା ଶୁଣିଲା ପରେ ବି ତମେ ଖୁସି କ'ଣ ପାଇଁ ନା? ପ୍ରକୃତରେ ସତ କଥାଟା ହେଉଛି ଏଇଆ କି, ତମେ ଯଦି ଏବେ ସେ ପୂଜାଟା ବି କରେଇ ସାରିଥାନ୍ତ ନା, ତାହେଲେ ବି ମୁଁ ସେ ବିବାହ ବିଧିକୁ ପାଳିଥାନ୍ତି। ତମେ ଏମିତି କହିବା ପଛରେ କାରଣ କ'ଣ ଅଛି? ମୁଁ ଏକଥା ବହୁତ ଭଲ ଭାବରେ ଜାଣେ, ଏ ଯେଉଁ ମିଛ ବିବାହ ବିଧି ଆଦ୍ୟା ବାପା ନିଜ ମନରୁ କାଢ଼ିକି କହିଛନ୍ତି, ଆଉ ମା ବି ତାଙ୍କ ସ୍ୱପ୍ନରେ ଆସିନାହାନ୍ତି। ତାହେଲେ ତମେ ସେଦିନ ଅପର ଏ ମନଗଢ଼ା କଥାକୁ ବିରୋଧ କରୁନି କ'ଣ ପାଇଁ? କାହା କଥାକୁ ବିରୋଧ କରିବା ଭାରି ସହଜ ଅନ୍ତରା, କିନ୍ତୁ କାହା ମନକୁ ବଦଳେଇବା ଭାରି କଷ୍ଟକର। ମୁଁ ଆଦ୍ୟା ବାପାଙ୍କ ମନକୁ ବଦଳେଇବି, ଯେମିତି ବି ହେଉ ପଛେ। ସତରେ ଭାଉଜ, ତମ ହୃଦୟ ବହୁତ ବଡ଼। ଏସବୁ ମୋତେ ପ୍ରିୟାଂଶୁ ହିଁ ଶିଖାଇଛନ୍ତି। ନିଜକୁ ଯେତେ କଷ୍ଟ ପଡ଼ୁ ପଛେ, ହେଲେ ସାମ୍ନାବାଲାର ମନ ଟିକେ ବି ଦୁଃଖ ନୁହେଁ। ହଉ, ତମେ ସେ କଥା ଛାଡ଼, ପୁନିତ ଆଉ ମୁଁ ଆମେ ଦୁଇ ଜଣ ମିଶିକି ପୂଜାକୁ ସାରିସାରିଛୁ। ଏବେ ତମ ପାଖରେ ଦୁଇଟା ରାସ୍ତା, ଫାର୍ଷ୍ଟ ହେଉଛି ତମେ ମୋତେ ଖୁସି ଦେବ, ଆଉ ଦ୍ୱିତୀୟଟା ହେଉଛି ତମେ ଆଦ୍ୟା ପର ସେ ମନଗଡ଼ା ମିଛ କଥାକୁ ବିଶ୍ୱାସ କରିବ। ଏବେ ତମେ କ'ଣ କରିବ ମୋତେ ଚୁଜ୍ କରି କୁହ। ଅନ୍ତରା, ଆଦ୍ୟା ବାପାଙ୍କର ଏ କଡ଼ା ମିଜାଜକୁ ବଦଳେଇବାକୁ ହେଲେ ତାଙ୍କୁ ପ୍ରଥମେ ସୁହାଇଲା ଭଳିଆ କାମ କରିବାକୁ ହିଁ ପଡ଼ିବ, ତେଣିକି ମୋତେ ଯେତେ କଷ୍ଟ ପଡ଼ୁ ପଛେ। ତା ମାନେ ମୋ ପୂଜା କରିବାଟା ବୃଥା ହେଲା ନା କ'ଣ? ବୃଥା କେମିତି ହେଲା? ତମେ ଏ ପୂଜାଟା କଲ ବୋଲି ହିଁ ତ ମୁଁ ଜାଣିପାରିଲି, ତମେ ମୋତେ ଏତେ ଭଲ ପାଅ ବୋଲି। ତାମାନେ ତମେ ଆଗରୁ ଜାଣିନଥିଲ ଯେ ମୁଁ ତମକୁ ଭଲ ପାଏ ବୋଲି? ନାଇଁ, ମୁଁ ଜାଣିନଥିଲି। କ'ଣ କିବି କିବି ମନ ସାରା କେତେ ଖୁସି ଦିଏ ବୋଲି, ସବୁ ଲାଗେ ମିଠା ମିଠା ମୁଠା ମୁଠା ମିଶିରି। ଆରେ, ଏତେ ବି କ'ଣ ରାଗ? ମୋର ଏଇ ମଝିଆ ନଣନ୍ଦଙ୍କ ସହିତ ମୋ ସମ୍ପର୍କଟା ଯେମିତି ଭଲ ଅଛି, ସେତିକି ଭଲ ସମ୍ପର୍କ ମୋର ମୋ ଅନ୍ୟ ଦୁଇ ଜଣ ନଣନ୍ଦଙ୍କ ସହିତ ବି ରହୁ।
ମୁଁ ତମକୁ ଖାଲି ଏତିକି ମାଗୁଛି ଠାକୁରେ, ସେ ଝିଅ ନିଜକୁ କ'ଣ ବୋଲି ଭାବୁଛି କେଜାଣି, ତା ମୁହଁକୁ ଯାହା ଆସିଲା ଗପି ଦେଇଗଲା। ଅପା ତତେ ଲାଗୁନି ତୁ ହିଁ ତାକୁ ଏ ସୁଯୋଗ ଦେଇଛୁ? ସେ ଯାହା ସବୁ ମୋତେ କହିଛି ନା, ସେସବୁ ରାତି ସାରା ମୋ କାନରେ ଇକୋ ହେଉଥିବ, ମୁଁ ଜମାରୁ ବି ଶୋଇପାରିବିନି। ଗୋଟେ କାମ କର ଅପା, ତୁ ବି ତୋ ଅପମାନର ଏମିତି ବଦଲା ନେ ଯେମିତି ସେ ବି ରାତି ସାରା ଶୋଇପାରିବନି। ତୁ କହିଥିବା କଥା ସବୁ ଭାବିକି ଛଟପଟ ହେଉଥିବ। ହଁ, ତୁ ଏକଦମ ଠିକ କହିଛୁ, ମୁଁ ଏମିତି କିଛି କରିବି ଯେମିତି ସେ ପ୍ରାପ୍ତି ରାତି ସାରା ଜମାରୁ ବି ଶୋଇପାରିବନି, ତଡ଼ପିବ ରାତି ସାରା। ଗୋଟେ ବଢ଼ିଆ ପ୍ଲାନ୍ ମୋ ମୁଣ୍ଡକୁ ଆସିଲା। ପ୍ରିୟାଂଶୁ, ଆଜି ମିଟିଂ ଠିକ୍ଠାକ୍ ଥିଲା ନା? ହଁ ମ୍ୟାମ୍। ୟୁ ନୋ ହ୍ୱାଟ୍, ଆମେ ଦୁଇଜଣ ଯୋଉ ବି ମିଟିଂ କରୁଛେ ସେଟା ସକ୍ସେସଫୁଲ ହେଉଛି। ଆଇ ଥିଙ୍କ୍ ୱି ମେକ୍ ଅ ଗୁଡ୍ କପଲ୍। See, we make a good team. What do you think? Yes. ଶୀତଲ ମ୍ୟାମ୍ ଆଜି ସକାଳେ ସେ ରେଷ୍ଟୁରାଣ୍ଟରେ ଥିଲାବେଳେ ମୋତେ କିଛି କହିବାକୁ ଚାହୁଁଥିଲେ। ମୁଁ ଏବେ ତାଙ୍କୁ ସେ କଥା ପଚାରିଦେବି କି? ଆଜି ସେ ରେଷ୍ଟୁରାଣ୍ଟରେ ଯାହା ସବୁ ଘଟିଲା, ପ୍ରିୟାଂଶୁ ମୋତେ ସେସବୁ ବିଷୟରେ ଖୋଲିକି ପଚାରିବା ଦରକାର। ପ୍ରାପ୍ତି ପ୍ରାପ୍ତି ଆକ୍ଚୁଆଲି ମ୍ୟାମ୍, ମୁଁ ଘରୁ ଆସିଲା ବେଳେ ପ୍ରାପ୍ତିକୁ ଗୋଟେ କଥା ପଚାରିବାକୁ ଭୁଲି ଯାଇଛି। ହ୍ୟାଲୋ ପ୍ରାପ୍ତି, ତମ ଟୋନ୍ ଏମିତି କ'ଣ ଶୁଭୁଛି? କଥା କ'ଣ କି, ମୁଁ ଟିକେ ଅଧିକ ଆଇସ୍କ୍ରିମ୍ ଖାଇଦେଇଛି ତ ମୋ ତଣ୍ଟିଟା ବସିଯାଇଛି। ଆଇସ୍କ୍ରିମ୍ ପୁଣି ସକାଳୁ ସକାଳୁ? ପ୍ରାପ୍ତି, ତମକୁ କିଏ ଆଣିଦେଲା? ଏଇ ଅନ୍ତରା, ଅନ୍ତରା ଆଣିକି ମୋତେ ଦେଇଛନ୍ତି ଆଉ ମୋତେ ଜବରଦସ୍ତି ଖୁଆଇଦେଲେ। ଜାଣିଛ ପ୍ରିୟାଂଶୁ, ସିଏ ନା ମୋତେ 5 ପ୍ଲେଟ୍ ଆଇସ୍କ୍ରିମ୍ ଜବରଦସ୍ତି ଖୁଆଇଦେଲେ। ପାଞ୍ଚ ପ୍ଲେଟ୍ କ'ଣ କହୁଛ? ପ୍ରିୟାଂଶୁ, ପ୍ରକୃତରେ ସେ ଅନ୍ତରା ଟୋନ୍ ଚେଞ୍ଜ କରିକି ତମ ସହିତ କଥା ହଉଥିଲେ। ମୁଁ ଭାବିଲି
ତମେ ବୋଧେ ସତରେ ତମେ ବି ନା ମୁଁ ଏତେ ଗୁଡ଼ାଏ ଆଇସ୍କ୍ରିମ୍ କେମିତି ଖାଇପାରିବି କହିଲ ତମେ ବ୍ରେକଫାଷ୍ଟ କଲଣି ହଁ ଆଉ ତମେ ସରିଲାଣି ପ୍ରିୟାଂଶୁ ଗୋଟେ ମିନିଟ୍ ଅନ୍ତରା ପୁନିତ ସେ ଜିନିଷପତ୍ର ଧରିକି କୁଆଡ଼େ ଯାଉଛନ୍ତି ଭାଉଜ ପୁନିତ ପୁନିତ କୁଆଡ଼େ କୁଆଡ଼େ ଗଲେ ହେ ଦେଖ ସେଇପଟେ ବୋଧେ ପଳେଇଲେଣି ନା କ'ଣ ମୁଁ ଆସୁଛି ଆସୁଛି ସାଙ୍ଗେ ସାଙ୍ଗେ ଆଇ ଲଭ୍ ୟୁ ପ୍ରିୟାଂଶୁ ଆରେ ତମେ ଏମିତି ଚୁପ୍ କାଇଁ ଅଛ ଯେ ମତେ କ'ଣ କିଛି କହିବନି କି ଆରେ କୁହ ତ ମାନେ ମାନେ ସେଇଆ ସେମ୍ ଟୁ ୟୁ କ'ଣ ହେଇଛି ତମର କିଏ ତମ ସହିତ ଅଛନ୍ତି କି ଆରେ ଆରେ ତମେ ଠିକ୍ ଧରୁଛ କଥାଟା ଏବେ ତ ତମକୁ ଆଇ ଲଭ୍ ୟୁ କହିବାକୁ ହିଁ ପଡ଼ିବ ମୁଁ ବି ଦେଖିବାକୁ ଚାହୁଁଛି ତମର ସେ ଯେଉଁ ରଣଚଣ୍ଡୀ ବସ୍ଙ୍କ ଆଗରେ ତମେ ମୋତେ ଆଇ ଲଭ୍ ୟୁ କହୁଛ କି ନାହିଁ